ଝିଅ, ପୁଅ ତୋର ପସନ୍ଦ ହେଲା ତ? ପୁଅ ତ ମୋର ପସନ୍ଦ ହେଇଛନ୍ତି, କିନ୍ତୁ ତାଙ୍କ ସହିତ ଟିକେ ପର୍ସନାଲ କଥା ହେବାର ଅଛି। ହଁ, କ'ଣ କହିବ ବୋଲି କହୁଥିଲ, କହୁନା। ମୋର ପ୍ରଥମ କଥା ହେଲା କି ମୁଁ ବାହା ହେଇ ସାରିଲା ପରେ ଜବ୍ କରିବାକୁ ଚାହେଁ, କାହିଁକି ନା ମୁଁ କାହା ଉପରେ ଋଣୀ ହେବାକୁ ଚାହେଁନି। ଆଚ୍ଛା, ତମେ ବାହା ସାରିଲା ପରେ ଜବ୍ କରିବାକୁ ଚାହୁଁଛ? ହଁ, ଝିଅମାନେ ପୁଅମାନଙ୍କ ଠାରୁ କୋଉ ଗୁଣରେ କମ୍ କି? ଠିକ୍ ଅଛି, ତମେ ଜବ୍ କରିନିଅ, ମୁଁ ଘର ସମ୍ଭାଳି ଦେବି। ମାନେ, ତମେ ଯଦି ଜବ୍ କରିବନି, ତାହେଲେ ଘର ଖର୍ଚ୍ଚ ଉଠେଇବ କିଏ? ଆରେ, ତମେ ଅଛ ନା, ତମେ ଘର ସମ୍ଭାଳି ଦବ। ଆରେ, ମୁଁ ତ ଜବ୍ କରୁଛି ମୋ ସୋ ପାଇଁ କରିବା ନାଇଁ ଚାହୁଁଛି ନା କି ଘର ଖର୍ଚ୍ଚ ଉଠେଇବା ପାଇଁ। ଆରେ, ଏଇ ତ ଫରକ ଗୋଟେ ଝିଅ ଗୋଟେ ପୁଅଠୁ। ତମେମାନେ ଯଦି ଚାକିରି ନ କରିବ, ଆମେମାନେ ତମକୁ ରାଣୀ କରି ରଖିବୁ। ଆମେମାନେ ଯଦି ଚାକିରି ନ କରିମୁ, ତାହେଲେ ଅଯୋଗ୍ୟ ସ୍ୱାମୀର ପରିଚୟ ନେଇକି ବଞ୍ଚିବାକୁ ପଡ଼ିବ।